ଜୟ ଶ୍ରୀରାମ। ସମୟ ନଷ୍ଟ କରନ୍ତୁ ନାହିଁ, କାହିଁକିନା ସମୟ ହେଉଛି ଭଗବାନ, ସମୟ ହେଉଛି ବଳବାନ, ସମୟ ହେଉଛି ମୂଲ୍ୟବାନ। ତେଣୁ ସମୟର ସଦୁପଯୋଗ କରନ୍ତୁ। ମୋ ଗୁରୁଜୀ ସେ ସବୁବେଳେ କହନ୍ତି କି ଆପଣ ତରତର ହୋଇ କୌଣସି କାର୍ଯ୍ୟ କରିବା ଅପେକ୍ଷା ବା ତରତର ହୋଇ କେଉଁଠି ବିଳମ୍ବରେ ପହଞ୍ଚିବା ଅପେକ୍ଷା ତାଠୁ ଭଲ 5 ମିନିଟ୍ ଆଗୁଆ ପହଞ୍ଚନ୍ତୁ, ଯାହାକି ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ଯଦି ଆପଣ ତରତର ହୋଇ କୌଣସି ଜାଗାରେ ପହଞ୍ଚିଲେ, ଦେଖିବେ ଅଶାନ୍ତି ଲାଗି ରହିବ ଆଉ ମାନସିକ ଅଶାନ୍ତି ରହିବ। ତେଣୁ ଆପଣ ସମୟର ସଦୁପଯୋଗ କରନ୍ତୁ, ଠିକ୍ ସମୟରେ ଉଠନ୍ତୁ, ଠିକ୍ ସମୟରେ ଆପଣଙ୍କର କାର୍ଯ୍ୟ କରନ୍ତୁ ଏବଂ ଯାହା କିଛି କାମ ଅଛି ତାକୁ ଯଥା ସମୟ ପୂର୍ବରୁ କରନ୍ତୁ। ଅଳସୁଆରେ ସମୟ ବିତାନ୍ତୁ ନାହିଁ, ଯାହାକି ଆପଣଙ୍କର ମାନସିକ ଅଶାନ୍ତି ଆଣିଦେବ ଏବଂ ଆପଣମାନେ ଜୀବନରେ କେବେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ସମୟକୁ ଠିକ୍ ସମୟରେ ଠିକ୍ ଢଙ୍ଗରେ ପାଳନ କରନ୍ତୁ। ଆଉ ଗୁରୁଜୀ ମଧ୍ୟ ଏହା କହୁଥିଲେ, ଆପଣ ସମୟ ଆଉ କାହା ସହ ନଷ୍ଟ କରନ୍ତୁ ନାହିଁ, ସମୟ ଭଗବାନଙ୍କ ସହିତ ବିତାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ଉନ୍ନତି ଘଟିବ। ଏହା ଏକ ଛୋଟ ସନ୍ଦେଶ ଥିଲା, ଯାହା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଏଥିପ୍ରତି ଟିକେ ସଜାଗ ହୁଅନ୍ତୁ, କାହିଁକିନା ସମୟ ଆମକୁ ଅପେକ୍ଷା କରେ ନାହିଁ। ସମୟ ଆମର ସବୁକିଛି ନେଇଯାଏ। ସମୟ ତା ହିସାବରେ ଚାଲି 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 ଚାଲିଥାଏ ଏବଂ ଦେଖିବେ ସମୟ ଆସିବ, ଆପଣ ସେଇ ଶୋଇ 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 ବୁଢ଼ା ହେଇଯାଇଥିବେ, ଚୁଟି ପାଚି ଯାଇଥିବ, ସବୁକିଛି ସରିଯାଇଥିବ। ଭାବିବେ ଆଉ କାଲି କରିଦେବି, କାଲି ଆଉ ଆସିବନି। ମୁଁ 23 ବର୍ଷରୁ କାଲି କାଲି ହେଇକି 34 ପୁରି 35 ଚାଲିଗଲାଣି। ତ ତେଣୁକରି ଆଉ ସମୟ ଆମ ପାଖରେ ନାହିଁ କି ଆପଣଙ୍କ ପାଖରେ ନାହିଁ କି କାହା ପାଖରେ ନାହିଁ। ତେଣୁକରି ଏହା ବହୁତ ମୂଲ୍ୟବାନ। ମୋ ପାଖରେ ବହୁତ କମ୍ ସମୟ ଅଛି ବୋଲି ମୁଁ ଚିନ୍ତା କରୁଛି। ତେଣୁ ସବୁକିଛି ଛାଡ଼ି ଠିକ୍ ଢଙ୍ଗରେ ଠିକ୍ ସମୟକୁ ଉପଯୋଗ କରି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ପ୍ରତି ଅଛି।